ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବସବାସ କରୁଥିବା ଓଡ଼ିଆ ଆଦିବାସୀ ସମ୍ପ୍ରଦାୟର ଜନଜାତି। ସମୁଦ୍ର ପତନରୁ ପାଖାପାଖି 100 ଫୁଟ ଉପରେ ପାହାଡ଼ ଉପରେ ବସବାସ କରୁଥିବା ଏହି ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ପାଖରେ ନା ପହଞ୍ଚି ପାରିଛି କୌଣସି ମୌଳିକ ସୁବିଧା, ନା ପହଞ୍ଚି ପାରିଛି ପ୍ରଶାସନିକ ଅଧିକାରୀଙ୍କ କୌଣସି ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ଉପାନ୍ତ ଅଞ୍ଚଳବାସୀଙ୍କ ପ୍ରଶ୍ନ, କେବେ ହାତ ପାଖରେ ପହଞ୍ଚିବ ସରକାରୀ ସୁବିଧା, ଆଉ କେତେ ଦିନ ଚାଲିବାକୁ ପଡ଼ିବ ପାହାଡ଼ି ରାସ୍ତା। ସର୍ବନିମ୍ନ ସୁବିଧା କହିଲେ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ଯାହାକୁ ନେଇ ହିନସ୍ଥା ହେଉଛନ୍ତି ମାଲକାନଗିରିର ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ। ଆନ୍ଧ୍ର ସରକାର 2250 ଟଙ୍କା ବିଧବା ଭତ୍ତା ଦେଉଥିବା ବେଳେ ଓଡ଼ିଶା ସରକାର ଦେଉଛନ୍ତି 500 ଟଙ୍କା। ବିଡ଼ମ୍ବନା, ମୋଟୁ ପଡ଼ିଆ କାଲିମେଳା ଭଳି ଅଞ୍ଚଳ ଲୋକଙ୍କୁ ଏହି ଭତ୍ତା ପାଇଁ ଚାଲିବାକୁ ପଡ଼ୁଛି 20 କିଲୋମିଟର ଦୁର୍ଗମ ରାସ୍ତା। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ମଧ୍ୟ ବଞ୍ଚିତ। ଏ ମୋର ସ୍ୱାମୀ ମରି କରି ବାବୁ, ଏତେ ଗୋଟେ ବର୍ଷ ହେଇଗଲାନି, ମୁଇଁ ଭତ୍ତା ପଇସା କେମିତି ପାଇନାହିଁ। ଏବେ ସେ ଛୋଟା ପିଲା ଟକେ ମୁଇଁ କେମିତି କରି ବଞ୍ଚାଇବି, ସାନ ଛୁଆମାନେ ଅଛ, ସେ ଛୁଆମାନଙ୍କେ ଦାରି କରି ମୁଇଁ କେନେ କୁଲି ଯାଇ ନା ଜାନି କି ବୁତି ଯାଇ ନା ଜାନି, ଏତେ କଷ୍ଟ ହେଇଗଲାନି। ଜର ଦୁକା ହେଲେ ମିଶା ସେ ଆନ୍ଦ୍ରା ନେଇକରି ଏବେ ଚାଲି ଚାଲି କରି ଯିବା ପାଇଁ ମିଶା କଷ୍ଟ, କେତେ ନା ଆମେ ଗାଲୁନି ଭତ୍ତା ପଇସା ପାଇଁ ମିଶା, କେତେ ବୁଲିନି ସେ ବୁଲି ବୁଲି ତାକି ଗଲିନି, ସେ ଭତ୍ତା ପଇସା ମିଶା ପାଇନାହିଁ। ଯେ ଏବେ କେମିତି କରି ସେ ଆନ୍ଦ୍ରା ଯାଇକରି ଆନ୍ଦ୍ରା ବୁଝିଲେ ସରି, ସେ ଲୋକ ପାଇଲାଇନି କେତେ 2155 ଟଙ୍କା ପାଇଲାଇନି। ଆମର ଓଡ଼ିଶା କେମିତି ଏକା 500 ଟଙ୍କା ଖାଇ ଏତେ କଷ୍ଟ। ଆମକୁ ସରକାର ଗର୍ଦ ନାହିଁ, ଆମର ଜାଟି ମାଟି କରାଖା, ପିଇବା ପାଇଁ ପାଣି ତ ଅସୁବିଧା ଏକା, ଦିଅ ଖରାପ ହେଲା କୁନ୍ତି ଯିବା ପାଇଁ ବାଟଘାଟର ତ ରାସ୍ତା ଦୂରିକେ, ଏବେ ଆଇଲେ ଡଙ୍ଗାରେ ଯାଇକରି ଆନ୍ଦ୍ରା ବାଟେ ଯାଇକରି ଏକା ମେଡ଼ିକାଲରେ ପିଲା ଟୋକେ ଜ୍ୱର ତୁକା ହେଲେ ସରି ଗାଲୁନି, ଏ ଖାଲମେଲା ଯିବା ପାଇଁ ଦୂରି ହେଲାନି, ପାଣି ଏ ଗର୍ଦୁଆର ଏମିତି ରାସ୍ତା ବାଟ ସବୁ ଏକା ଆମକେ ଦରକାର। କେବଳ ଭତ୍ତା ନୁହେଁ, ଆବାସ ଯୋଜନା, ବସୁଧା ଯୋଜନା ଭଳି ସରକାରୀ ଯୋଜନାରୁ ବଞ୍ଚିତ ଅଞ୍ଚଳବାସୀ। ମନରେଗା ଯୋଜନାରେ ଲୋକଙ୍କୁ ବର୍ଷ ତମାମ କାମ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଉଥିବା ବେଳେ ଅଞ୍ଚଳବାସୀ ଦାଦନ ଖଟିବାକୁ ଯାଉଥିବା ଅଭିଯୋଗ ହୋଇଛି। ଏବେ ତ ଖରାପ ଶୁଖିଯାଉ, ପାଣି ପିଇବା ବହୁତ କଷ୍ଟ ହେଉଛି, ତାପରେ ସେ ଯେଉଁ ଜ୍ୱର ହର ହେଲେ ରାସ୍ତାଘାଟ ତ ଠିକ ନାହିଁ, ରାସ୍ତା ହେଲେ ତ ଆମେ ମେଡ଼ିକାଲ ଯିବୁ କି ଗାଡ଼ି ଚାଲିଲେ ତ ପାହାଡ଼ ତଳ ରାସ୍ତା, ପାହାଡ଼ ଚାଲି ଚାଲି ଯିବାର ତ ଯାଉଛନ୍ତି, ନହେଲେ ତ ରାସ୍ତା ତ ଯାଇ ଚାଲି ଯେ ପାରୁଛନ୍ତି ଯାଉଛନ୍ତି, ବେଶୀ ସିରିୟସ୍ ହେଲେ ତ ଯାଇପାରୁନାହାନ୍ତି, ସିରିୟସ୍ ହେଇଗଲେ ବହିକିନା ନେଉଛନ୍ତି। ଉପାନ୍ତ ଅଞ୍ଚଳରେ ଅସହାୟଙ୍କୁ ଉପେକ୍ଷା, ସେପଟେ ଅଞ୍ଚଳବାସୀଙ୍କ ଦୁଃଖ ଶୁଣିବାକୁ ଅଞ୍ଚଳକୁ ଯାଉନାହାନ୍ତି ପ୍ରଶାସନିକ ଅଧିକାରୀ। ପ୍ରଶ୍ନ ଉଠୁଛି, ଏମାନେ କ'ଣ ସରକାରୀ ଯୋଜନାର ହକଦାର ନୁହନ୍ତି କି? ପ୍ରଶାସନିକ ଅଧିକାରୀ ସରକାର ସବୁ କ୍ଷେତ୍ରରେ ତତ୍ପର ଅଛନ୍ତି, ତାହେଲେ କାହିଁକି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏଭଳି ସମସ୍ତ ସୁବିଧା ପହଞ୍ଚି ପାରିନାହିଁ? କାହିଁକି ଲୋକମାନେ ନିଜର ସମସ୍ତ ସୁବିଧା ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି? ଦେଖାଯାଉ, ଏ ଖବର ପ୍ରସାରଣ କରିବା ପରେ ପ୍ରଶାସନିକ ଅଧିକାରୀ କିମ୍ବା ରାଜ୍ୟ ସରକାର କେତେ ଦୂର ଏହାର ତତ୍ପରତା ଦେଖାଉଛନ୍ତି, ନା ପୂର୍ବଭଳି ନିଦା ବିଷ୍ଣୁ ସାଦି ବସି ରହୁଛନ୍ତି। ମାଲକାନଗିରି କାଲିମେଳାରୁ ସ୍ମୃତିରଞ୍ଜନ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।